ତ ତମେ ବି କିଛି କହୁନ ମୁଁ ଜାଣିଛି ଦାୟିତ୍ୱ ଭୁଲ ଥିଲା ମୁଁ ତ କାର୍ ରାତିରେ ରାନ୍ଧି ପାରିବ ମଟନ୍ ଆଜି ଦଉଥିଲା ମୁଁ ଦେଖିବା ଏଇନା ରାନ୍ଧି ପାରିବ ରାତିରେ ମୁଁ କହିଦେବି ତାକୁ ମୁଁ ଏଠି କହିବିନି ସାରଳା ହୋଟେଲ ସାମ୍ନାରେ କହିଦେବି ରାନ୍ଧିବ ଫୁଟିକି ଦବ ବର୍ତ୍ତମାନ ଆମେ ମଷ୍ଟାର୍ଡ ଅଏଲ ପକେଇବା ବାଉଁଶ ଭାଇ ବଢ଼ିଆ ଜଡ଼ି ବୁଲେଇ ବୁଲେଇ ପକେଇବା ଆଉ ସେ ହଁ ଭାଇ ଚିକେନ ବା ଅଧିକା ଚିକେନ ବା ତୁ ଖାଇଲା ବେଳକୁ ଆମେ କରିବା ଧୋଇ ଯାଇକି ଖାଇଲା ବେଳକୁ ମସଲା ନ ଦେଖିକି ଏଗୁଡ଼ା ସବୁ କରିବା ଗରମ ହେଇନି ଦେଖୁନୁ ତଳ କିଛି ହଉନି ଗରମ ଟୋଟାଲ ତା ମାନେ ହେଇନି ଏଇଟା ଲୁଣ ପଇଲା ମୋଟା ମସଲା ବି ଆଣି କାମ କରୁଛ ଟିକେ ଗୋଳେଇଦିଏ ଦୁଇଟା ନ ଏକାଥରେ ନେଇଯାଉଛି ଆଉ ପକେଇବାକୁ ଦରକାର ନାହିଁ କଷିଗଲା ମେନ୍ ମସଲା କଷିବ ମନକୁ ଆଉ ଏଥିରେ କ'ଣ ପାଣି ଦେବା ଚିକେନ ଆମେ ତିନି ଖାଇଲି ବ୍ଲକ୍ କରିବା ବୋଲି ଆଣିଛେ ସେ ରସୁଣ ଆଉ ଅଧଘଣ୍ଟା ପକେଇଦବା କ'ଣ ଲଙ୍କା ୟୁଜ୍ ହେଇଛି ସବୁ ଯାଉ କଞ୍ଚା ଲଙ୍କା ଏତେ ପକା ନା ଏମିତି ଜଳୁଛୁ ନା ଆଉ ଏତେ ଜଳିଗଲା ଭଲ ଖାଅ କଲରରୁ ତମେ ଜାଣିପାରୁନ ପାଣି ଏପର୍ଯ୍ୟନ୍ତ ଦିଆ ହେଇନି ତଳ ବି ଲାଗୁନି ଭାଇ ଜାଳ ଦିଆ ହଉଛି ଯୋଉ ଦଉନ ଟିକେ ଗାମଛ ଭାଇ ଚିକେନକୁ ଦେଖା ମୁଁ ତ କହୁଛି ମୋ ନା ପାଣି ଟୋଟାଲ ଦିଆ ହେଇନି ଚିକେନରୁ ଯାହା ପାଣି ବାହାରିଛି ଜଷ୍ଟ ଅଧ ଚିକେନ ଭଳିଆ ଦେଖାଯାଉଛି କିନ୍ତୁ ବ୍ରଏଲର ଚିକେନ କିନ୍ତୁ ତାର କଲର ଟିକେ ହଳଦୀ ପଡ଼ିଛି ଏମିତି କଷା ହେଇକି ଦେଖି ଚିକେନ ଭଳିଆ ଦେଖାଯାଉଛି ନା କଷିବାର ତାର ଟେକ୍ନିକ୍ ଅଛି ଆଉ ତେଲରେ ଛଣା ହେଇକି ମାଂସଟା ସିଝା ହେଇଛି ପାଣି ଦିଅ ପାଣି ଟିକେ ଦେ